ଅନେ କ'ଣ ପକେଇବି, ଗୋଟେ ଅଙ୍ଗାଙ୍ଗୀ ଭାଗେ ଜଡ଼ିତ ଥିଲୁ, 12 ଦିନ ହେଇଗଲାଣି ୟା ଭିତରେ ଚାହୁଁ ଚାହୁଁ, ଭାବି ବି ହଉନି, ବିଶ୍ୱାସ ହଉନି ଯେ ନାହିଁ ବୋଲି। ପ୍ରତି ମୁହୂର୍ତ୍ତରେ ସେ ଛକ ସେ ଜାଗା ଯେଉଁଠି ସାଙ୍ଗ ହେଇ ବସୁ ବୁଲୁ, ପ୍ରତି ମୁହୂର୍ତ୍ତଟା କେମିତି ନିଜର ନିଜର ଲାଗୁଛି, ଆପଣାର ଆପଣାର, ଏଇ ମୁଁ ଏଇ ଅଛି ଏଇ ଅଛି ଲାଗୁଛି, ଏବେ ବି ବିଶ୍ୱାସ କରି ହଉନି। ତଥାପି ଦାଦା ବୋଲି ଡାକେ, କିନ୍ତୁ ଭଲ ସମ୍ପର୍କ, ସମ୍ମାନ ଦିଏ, ସବୁ କଥା ଠିକ୍, ଭଲ ଲାଗେ। ହଁ ସେୟା ତ, ସେୟା ସେ ସବୁ କଥା ଅଧା କ'ଣ ପୁଡ଼ା ପୁରା ହେଲା କି, ବହୁତ ବହୁତ ବଡ଼ ଦୁଃଖ ମାନେ ଦୁଃଖଟା ତ ଆଉ ଦେଖି ହେବନି ନା, କେତେ ଦୁଃଖ ଲାଗୁଛି ସେଟା ମୁଁ ଜାଣିଛି। ହଁ ସବୁବେଳେ ମୁଁ ପିଣ୍ଟୁ ଭାଇଙ୍କ ସାଙ୍ଗରେ ଥାଏ, ଆଉ ଯେଉଁ କାମ ହେଲେ ସିଏ ମୋତେ ଫୋନ୍ କରିକି ଆଗ ଡାକନ୍ତି, ଆଉ ପିଣ୍ଟୁ ଭାଇ ଯେଉଁ ଜାଗାରେ ଥାନ୍ତି ମୁଁ ସବୁବେଳେ ସେଇଠି ଥାଏ। ମାନେ କହିବାକୁ ଗଲେ ସେ ଦେହ ହେଲେ ମୁଁ ତାଙ୍କ ଛାଇ ହେଇଯାଇଥିଲି, ସବୁ କାମରେ ତାଙ୍କର ମୁଁ ସାଙ୍ଗରେ ଥାଏ। ପ୍ରୋଗ୍ରାମ୍ ହେଲେ ବି ସେ ଏକୁଟିଆ ଯିବାକୁ ପସନ୍ଦ କରନ୍ତିନି, ମୋତେ ସେ ନାଙ୍ଗୁଡ଼ କରିକି ନେବାଟା କହିବ। ସେ ଫୋନ୍ କରିବେ, ବେଟା କେଉଁଠି, ମୁଁ କହିବି ଘରେ ଅଛି, ନା ଗୋଟେ ପ୍ରୋଗ୍ରାମ୍ ଅଛି ଯିବା, ମୁଁ କହ ହଁ ଭାଇ ଯିବା। ମୁଁ ପିଣ୍ଟୁ ଭାଇଙ୍କ ସାଙ୍ଗରେ ଏମିତି ମୋର ଗୋଟେ ଦୋସ୍ତି, ମାନେ ଭାଇ ମୋର ବଡ଼ ଭାଇ, ସିଏ ମୁଁ କେବେ ପଇସା କଥା ମୁଁ ତାଙ୍କୁ କୁହେ ନାହିଁ, କାରଣ ବଡ଼ ଭାଇଙ୍କର ଆଦେଶ ମାନେ ଡାକିଛନ୍ତି ମାନେ ଯିବାକୁ ପଡ଼ିବ, ମୁଁ ଯାଏ। ଆଉ ପିଣ୍ଟୁ ଭାଇଙ୍କ ସାଙ୍ଗରେ ଯେଉଁ ମଜାମସ୍ତି ହୁଏ ସେଟା କହିହେବ ନାହିଁ, ଅଭୁଲା ସ୍ମୃତି ହେଇକି ମୋର ରହିଯିବ ସବୁବେଳେ ପାଇଁ। ଆଉ ବଡ଼ ଭାଇଟାକୁ ସବୁବେଳେ ମିସ୍ କରିବି, ମନେ ପଡ଼ିଗଲେ ବି ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, କିନ୍ତୁ ଆଉ ସେ ଭାଇକୁ ଆମେ ଆଉ ଦେଖିବାକୁ ପାଇବୁନୁ କି ଆଉ ପାଖରେ ବସିକି ହସଖୁସି ହେଇପାରିବୁନୁ। ପିଣ୍ଟୁ ଭାଇ ଯାଇଛନ୍ତି ବୋଲି ଲାଗୁନାହିଁ, ଯେମିତି ଲାଗୁଛି ହଁ ପିଣ୍ଟୁ ଭାଇ ପାଖାପାଖି କେଉଁଠି ଯାଇଛନ୍ତି ପାନ ଖାଇବାକୁ କି ଇଏ କରିବା ପାଇଁ ଯାଇଛନ୍ତି, ଆସିବେ ମୋ ଏମିତି ଲାଗୁଛି। କିନ୍ତୁ ଆଜି ଫଟୋ ଦେଖିଦେଲାକୁ ବହୁତ ଦୁଃଖ ଲାଗୁଛି, ଆଉ ଯେଉଁ ଜାଗାକୁ ଆମେ ଯାଇଛୁ ଯେଉଁ ମସ୍ତି କରୁଛୁ ସେ ମସ୍ତିଗୁଡ଼ା ମନେ ପଡ଼ୁଛି, ଆଉ କାରଣ ସବୁବେଳେ ପିଣ୍ଟୁ ଭାଇଙ୍କ ସାଙ୍ଗରେ ମୁଁ ସବୁବେଳେ ପାଖାପାଖି ଥାଏ, ଆଉ ସେ କେବେ ମୋତେ ଛାଡ଼ନ୍ତି ନାହିଁ। ଯେତେବେଳେ ବି ତାଙ୍କ ଘରକୁ ବି ମୋତେ ତାଙ୍କ ସାଙ୍ଗରେ ନେଇକି ଯାଇଛନ୍ତି, ମୁଁ ତାଙ୍କ ଘରେ ରହିଛି, ଆଉ ସିଏ ବି ଆମ ଘରକୁ ଯାଆନ୍ତି, ବସା ଉଠା କରନ୍ତି, ଆମେ ସାଙ୍ଗ ହୋଇକି ଭାତ ବି ଖାଇଛୁ, ବହୁତ ଭଲ। ମାନେ ପିଣ୍ଟୁ ଭାଇଙ୍କର ମାନେ ଭଲ ପାଇବା ବହୁତ, ମୁଁ କହିହେବ ନାହିଁ, ମାନେ ସରିବ ନାହିଁ ଏତେ କପି। ଆଉ ଯାହା ବି ହଉ ଆମେ ମିସ୍ କରିବୁ ପିଣ୍ଟୁ ଭାଇକି, ଆଉ ଏତିକି କହିବି ଯେ ଭଗବାନ ଯେଉଁଠି ମୁଁ ପିଣ୍ଟୁ ଭାଇକି ନେଇକି ରଖିଛନ୍ତି ଭଲ ରଖିଥାନ୍ତୁ, ତାଙ୍କ ଆତ୍ମାର ସଦୃତି ହଉ, ଏତିକି କହିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।